ସିଏ ତାଙ୍କର କରନ୍ତୁ। ଆମର ଶରଦ ପଟ୍ଟନାୟକ ଯେଉଁ ଆମ ଭିତରେ ବାଦବାଦ ଚାଲିଲା, ସେ ଗୋଟେ ରିକ୍ୱେଷ୍ଟ କଲେ 18 ତାରିଖରେ ଚେଲା କୁମାର ଯିବେ ଆମ ଘର ଭିତରେ ବସି ଆମ ନେତାମାନେ ନେତ୍ରୀମାନେ ଯୁବକମାନେ ଛାତ୍ରମାନେ ଆଦିବାସୀ ହରିଜନମାନେ ବସି ଆପୋଷ ସମାଧାନ କରି 2024 ପାଇଁ ଆମେ ଏକଜୁଟ ହେବୁ। କେହି କିଛି କୌଣସି ପ୍ରକାରର ଆକ୍ସନ୍ ନେବେନି କି ବିବୃତ୍ତି ଦେବେନି। ମୁଁ ଷ୍ଟେ ଦେୟାର ମୁଁ ପୁରା ରହିଯାଇଛି, ଆଲୋଚନା ଅନୁସରଣ କରିବି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଚେଲା କୁମାର, ଶରଦ ପଟ୍ଟନାୟକ ନେତୃତ୍ୱରେ ଯାହା ଯେତେ ଦିନ ଶରଦ ପଟ୍ଟନାୟକ ଅଛି, ମୁଁ 100 ଭାଗେ ତା ହାତରେ ରହିଛି। ସେ ଯେଉଁଦିନ ଯିବେ ଯଦି କହିଦେବେ ନାହିଁ ଦାମ ରାଉତ ସଭାପତି, ମାନେ ଦାମ ରାଉତ ମାନେ ଯେଉଁ ବିଜେଡ଼ି ଥିବା ରହୁଥିଲୁ, ସେ ମୋ ବଡ଼ ଭାଇ, ତମ ଭିତରୁ କିଏ ଥିବେ? ନା, ବଢ଼ିଆ ସଭାପତି। ତେଣୁ ଆମ ତର୍ଜମା ହବ, ଯାହା ଦଳ ଡିସିସନ୍ ଦେବ ଆମେ ଗ୍ରହଣ କରିବୁ। ଦ୍ୱିତୀୟ, ଭାଇମାନେ ଓଡ଼ିଶାବାସୀ ଭୁବନେଶ୍ୱରବାସୀ, ଆମେ ବଞ୍ଚିବାନି। ତମେ ତମ ରୁମ୍ରେ ମାଂସ ଭାତ ଯାହା ଖାଇବାକୁ ଦେଉଛ ଦିଅ, କ୍ଷୀରା ଫଳମୂଳ, ତମ ରେଜଲ୍ଟ ଏଇନା ବେଳା ପଡ଼ିଛି। ପଇସା ଦେଇ ଭୋଟ କିଣିଛ 60 କୋଟି ଟଙ୍କା ଦେଇ, ତମ ୱାକର ଖାଇବାକୁ ଦିଅ, ଆଜି ରୁମ୍ରେ ଆପତ୍ତି ନାହିଁ। ଆଡ଼େ ତମେ ୱାର୍ଲଡ ଏସିଆ କରିବ, କାନ୍ଥ ଭାଡ଼ ଖାଲି ଚିତ୍ର, ରାସ୍ତା ଯୁଆଡ଼େ ଦେଖିବ ଡେକୋରେସନ ଲାଇଟ, ଆମେ ମରିଯାଉଛୁ। ମଶା ସାଙ୍ଘାତିକ ମଶା ଏଇନା ଭୁବନେଶ୍ୱରରେ ଆପଣ ବସିବେ, ମଶା 120 ସାଧ୍ରତା, ସାଧ୍ରତା ମାନେ ଟେମ୍ପୋ ବଢ଼ିଛି ମଶାର ଭୁବନେଶ୍ୱର 120। ଓଲଟନ ସୁନ୍ଦରପଦା କପିଳେଶ୍ୱର ବରଗଡ଼ ନଖିସାର ପଟିଆ ଦାରୁଟଙ୍କ ଧରି 120। ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ଶହୀଦ ନଗର, ସତ୍ୟନଗର, ବାଳିସାହି, ମାନେ ଧରିକି ଚନ୍ଦ୍ରଶେଖରପୁର 80-90 ସନ୍ଦେହତା ବଢ଼ିଛି ମଶା ପ୍ରାଦୁର୍ଭାବ। ଏ କାଳିଗିଲି ପାଣିଗିଲି ପୋଖରୀପୁର ଏପଟେ ଯେଉଁ ଝୁପୁଡ଼ି ବସ୍ତି ସାଲିଆ ସାହି, ବିନା ମଶାରେ ବଞ୍ଚି ହେଉନି। କିରିବୁ କରୁଛ ଏ ପଇସା ଦେଇ ତମେ 80 କୋଟି ହାରାହାରି 40 କୋଟି ଟଙ୍କା ଖର୍ଚ୍ଚ କରି ଜିତେଇକି ଖାଇବାକୁ ଦେଉଛ ଏ ଘରେ? ଆଗ ଆମ କଥା ବୁଝେ, ଆମେ ଲୋକ, ଆମେ ମରିଯାଉଛୁ ମଶାରେ। କ'ଣ କରୁଛି ସରକାର, କ'ଣ କରୁଛି ମ୍ୟୁନିସିପାଲିଟି କର୍ପୋରେସନ, କ'ଣ କରୁଛି ବିଡ଼ିଏ, କ'ଣ କରୁଛି ସ୍ମାର୍ଟ ସିଟି? ମଶାରେ ଆମେ ମରିଯାଉଛୁ, ଆମେ କେମିତି ବଞ୍ଚିବୁ? ତୁରନ୍ତ ତାର ବ୍ୟବସ୍ଥା କର। ଓଡ଼ିଶାରେ ଜଟଣୀ, ଖୋର୍ଦ୍ଧା, କଟକ, ଭଦ୍ରକ, ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା, ସମ୍ବଲପୁର, ବୁର୍ଲା ମରିଯାଉଛନ୍ତି ଲୋକ ମଶାରେ, ଆମକୁ ବଞ୍ଚିବାକୁ ଦିଅ। 30ଟା ଯାକ ଦିଅ ଜିଲ୍ଲା କଭର୍ଡ, ଅଲ୍ ଏନ୍ଏସି କଭର୍ଡ, ମଶା ଉତ୍ପାତ ଲୋକ ରୋଗରେ ମରିଯାଉଛନ୍ତି। ୟା ଭିତରେ ଫାଲେରିଆ, ମ୍ୟାଲେରିଆ ଆହୁରି ବ୍ୟାପିଲାଣି। ତୁରନ୍ତ ମଶା କଣ୍ଟ୍ରୋଲ କରିବା ପାଇଁ ଫାଷ୍ଟ ପ୍ରାୟୋରିଟି ଦିଅ। ଏ ମଶାଠୁ କେମିତି ଆମେ ବଞ୍ଚିବୁ ବ୍ୟବସ୍ଥା କର।